ଅହାକି ଗୋଟେ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରାହେଇଛି କାରଣ ଦେଖନ୍ତୁ ଯୋଉ ରାଜ୍ୟ ସରକାରଙ୍କର 5G ସଚିବଙ୍କର ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଗସ୍ତ ହେଇଥିଲା ତାହା ନୈରାଶ୍ୟଜନକ ଏବଂ ବହୁ ଆଡମ୍ବରରେ ଲଘୁକ୍ରିୟା ସଦୃଶ ଏବଂ କହିବାକୁ ଗଲେ ପର୍ବତର ମୂଷିକ ପ୍ରସବ ଭଳିଆ ଆମେ ଆଜି ଦେଖିଲୁ ଯେ ବୀର ମହାରାଜପୁର କନଷ୍ଟିଚୁଏନ୍ସି ଏବଂ ସୋନପୁର କନଷ୍ଟିଚୁଏନ୍ସିକୁ ମିଶିକିରି ମାତ୍ର 8,41,00,000 ଟଙ୍କା ଦେଇଛନ୍ତି ଯାହାକି ସୁବର୍ଣ୍ଣପୁର ଜିଲ୍ଲାକୁ ର ଉନ୍ନତି ପାଇଁ ସମୁଦ୍ରକୁ ସଂକ୍ଷେପଣା ଆପଣ ଦେଖନ୍ତୁ 5 ଜାଗାରେ ହେଲିପ୍ୟାଡ୍ ନିର୍ମାଣ ହେଇଥିଲା ପାଖାପାଖି 10,000 ଚୌକି ଆସିଥିଲା ସହଲା ମିଟିଂ ପାଇଁ ଗୋଟେ ଗୋଟେ ମହିଳାଙ୍କୁ 2,200 ଟଙ୍କା ଦିଆ ହେଇଥିଲା ଏବଂ ଉରୁଣ୍ଡା ସୋନପୁର ମିଟିଂ ପାଇଁ 5,500 ଟଙ୍କା ଦିଆ ହେଇଥିଲା ଛାତ୍ରଛାତ୍ରୀମାନଙ୍କୁ ଗୁହା ହେଇଥିଲା ସମଗ୍ର ଭାବରେ 640 ବସ୍ ଲଗେଇକିରି ଗୁହି ଅଣା ହେଇଥିଲା ତାଙ୍କର ଗସ୍ତ ଖର୍ଚ୍ଚ ପାଇଁ ହାରାହାରି 5 କୋଟି ଖର୍ଚ୍ଚ ହେଇଥିଲା ଏବଂ 8 କୋଟି ଟଙ୍କା ଦେଇଛନ୍ତି ତାଙ୍କର ଏତାଦୃଶ କାର୍ଯ୍ୟକଳାପକୁ ଆମେ ନିନ୍ଦା କରୁଛୁ ସେ ମାନେ କୌଣସି ଘୋଷଣା କଲେ ନାହିଁ ଆମେ ଭାବୁଥିଲୁ ଆମେ ଡିମାଣ୍ଡ ରଖିଥିଲୁ ସୁବର୍ଣ୍ଣପୁର ଯୋଉ ମହାବିଦ୍ୟାଳୟକୁ ସ୍ୱୟଂ ଶାସିତ କରିବେ ଡୁଙ୍ଗୁରୀପାଲି ରାମପୁର ତରଭା ବୀର ମହାରାଜପୁର ଉରୁଣ୍ଡା ମହାବିଦ୍ୟାଳୟକୁ 5G ଅନ୍ତର୍ଭୁକ୍ତ କରିବେ ରାମେଶ୍ୱର ବେରେଜର ପ୍ରଶାସନିକ ମଞ୍ଜୁରୀ କରିବେ ପଇସା ଖର୍ଚ୍ଚ ପଇସା ଘୋଷଣା କରିବେ ପଶ୍ଚିମ ଓଡ଼ିଶାର 42 ଶ୍ରୀକ୍ଷେତ୍ରକୁ ଟଙ୍କା ଘୋଷଣା କରିବେ ଏବଂ ଯୋଉ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ ବେକାର ଯୁବକ ଯୁବତୀମାନଙ୍କ ପାଇଁ ଇଣ୍ଡଷ୍ଟ୍ରି କିଛି ଘୋଷଣା କରିବେ କିଛି କଲେ ନାହିଁ ଆଜି ଜଣାପଡୁଛି ମାତ୍ର 8 କୋଟି ଟଙ୍କା ଦେଇକିରି ସୋନପୁର ଜିଲ୍ଲାବାସୀଙ୍କୁ ଭୁତେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି ଆମେ ଏହାର ତୀବ୍ର ନିନ୍ଦା କରୁଛୁ।